ସକାଳୁ ସକାଳୁ ଆମେମାନେ ବାହାରି ଯାଇଥିଲୁ ବାଲେଶ୍ୱରରେ ଥିବା ପଞ୍ଚଲିଙ୍ଗେଶ୍ୱରକୁ। ଆଜି ପାଗଟି ବହୁତ ହି ବଢ଼ିଆ ଥିଲା। ସପରିବାର ସହ ଆମେ ବାହାରି ଯାଇଥିଲୁ ଏମିତି ଟିକେ ବୁଲି ଆସିବା ପାଇଁ। କୁହୁଡ଼ିଆ କୁହୁଡ଼ିଆ ପାଗ ଥିଲା, ସୂର୍ଯ୍ୟ ବି ଉଦୟ ହେଉଥିଲେ। ମୁଁ ଟିକେ ଭିଡ଼ିଓ ବି ତାର କରିଦେଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ଏ ଦେଖନ୍ତୁ। ତାପରେ ବହୁତ ଜୋରସେ ଭୋକ ଲାଗିଲା। ବାଟରେ ଆମେ ଗୋଟେ ଜାଗାରେ ରହିଲୁ। ଗାଡ଼ିରେ ଟିକେ ପ୍ରେସର ଫ୍ରେସର ଥିଲା ଥିଲା, ଆମେ ତାକୁ ଟିକେ ଚେକ୍ କରିକି ପ୍ରେସର ଦେଇଦେଲୁ। ତାପରେ ବାହାରି ଗଲୁ ଆମେ ସମସ୍ତେ ଖାଇବା ପାଇଁ। ବାଟରେ ଗୋଟେ ବହୁତ ବଢ଼ିଆ ଟିଫିନ୍ ଷ୍ଟଲ୍ଟେ ଥିଲା, ସେ NH ଉପରେ ହିଁ। ତ ସମସ୍ତେ ଆମେ ଲାଗିଗଲୁ, ହାତ ଫାତ ଧୋଇକି ବସିଗଲୁ ଖାଇବା ପାଇଁ। ଗରମ ଗରମ ଟିଫିନ୍ ଥିଲା ସେଠି, ଇଡ଼ଲି ସାଙ୍ଗକୁ ବରା ଆଉ ସିଙ୍ଗେଡ଼ା ଆଉ ତା ସାଥିରେ ଗରମ ଗରମ ଘୁଗୁନି। ତ ସମସ୍ତେ ବସିକି ଖାଇଲେ। ସକାଳୁ ତ ଭୋକ ହେଉନଥାଏ ଟିକେ ଟିକେ, ତଥାପି ଆମେ ବସିଗଲୁ ଖାଇବାକୁ। ଯେହେତୁ ସକାଳୁ କିଛି ନ ଖାଇଲେ ପେଟ ଖାଲି ପେଟରେ ଗ୍ୟାସ୍ ହେଇଯିବ ବୋଲି କିଛି କିଛି ଖାଇକି ଆମେ ତାପରେ ଚେଷ୍ଟା କଲୁ ସେଠୁ ବାହାରି ଯିବୁ। ଲବୁ ବି ଦେଖନ୍ତୁ, ତାର ବସିଯାଇଛି ଗରମ ଗରମ ଘୁଗୁନି ସାଥିରେ ବରା, ସିଙ୍ଗେଡ଼ା ଆଉ ଇଡ଼ଲି ଖାଇବାକୁ। ମୁଁ ତାକୁ କହିଲି, ଦେ, ମୁଁ ତୋତେ ଖୁଆଇଦେବି। ଗରମ ବହୁତ ଜୋରେ ହେଇଥିଲା। ସେ ମୋତେ କହୁଛି, ନାଇଁ ନାଇଁ, ମୁଁ ନିଜେ ଖାଇବି। ଏ ଦେଖନ୍ତୁ, ନିଜେ କେମିତି ଖାଉଛି ସିଏ। ତାପରେ ଆମେ ପୁରା ବାହାରି ଯାଇଥିଲୁ। ପୁଣି ଟିଫିନ୍ ଫିଫିନ୍ ଖାଇକି ଟିକେ ଫ୍ରେଶ୍ ଲାଗିଲା, ସମସ୍ତେ ବାହାରି ଗଲୁ ପୁଣି ବାଲେଶ୍ୱର ଅଭିମୁଖେ। ତାପରେ କିଛି ବାଟ ଯାଉ ଯାଉ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଏ ବର୍ଷର ବୋଧ ହୁଏ 2026ର ପ୍ରଥମ ବର୍ଷା। ସେପଟେ ଭୁବନେଶ୍ୱର ପଟେ ବର୍ଷା ନଥିଲା ସକାଳୁ ଯେତେବେଳେ ଆମେ ବାହାରିଲୁ, ପରେ ହେଇଥିଲା। ତ ବାଟରେ ବର୍ଷାର ଯେଉଁ ଦୃଶ୍ୟ ବହୁତ ହି ବଢ଼ିଆ ଲାଗିଥିଲା। ପାଗଟା ବହୁତ ହି କୋହଲା ଥିଲା ହେଇକି, ତାପରେ ଧୀରେ ଧୀରେ ଛାଡ଼ି ଯାଇଥିଲା ବର୍ଷାଟା। ପାଖାପାଖି ଆମେ ପଞ୍ଚଲିଙ୍ଗେଶ୍ୱର ପାଖରେ ଥିବା ଗୋଟେ ଗାଁ ପାଖାପାଖି ପହଞ୍ଚି ଗଲାଣୁ ସେତେବେଳକୁ। ତାପରେ ଗାଁର ଦୃଶ୍ୟ ଗୁଡ଼ା ମୁଁ କିଛି କ୍ୟାପଚର୍ କରିଥିଲି। ତାପରେ ଆମେ ଯାଇ ପଞ୍ଚଲିଙ୍ଗେଶ୍ୱରରେ ଥିବା ସେ ବସ୍ ଷ୍ଟାଣ୍ଡରେ ରହିଲୁ। ଗାଡ଼ିଟାକୁ ସେଇଠି ପାର୍କିଂ କରିଦେଲୁ। ତାପରେ ସେଠି ଟିକେ ଏପଟ ସେପଟ ହେଇକି କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ମଣ୍ଡା, ଯିଏ ବି ଯାହା ପିଇବା କଥା ଟିକେ ପିଆ ପିଇ କରିକି, ଟିକେ ସେଇଠି ବୁଲାବୁଲି କରିକି ବାହାରି ଗଲୁ। ପୁରୀରେ ଆପଣମାନେ ଦେଖିଥିବେ, ଯେମିତି ଯାତ୍ରୀମାନଙ୍କୁ ନେବା ପାଇଁ ସବୁ ଅଟୋ ଥାଏ, ଏଠି ବି ଅଟୋର ବ୍ୟବସ୍ଥା ଅଛି। ପାହାଡ଼ ଉପରକୁ ଯାତ୍ରୀମାନଙ୍କୁ ଡାଇରେକ୍ଟ ନେଇକି ସେମାନେ ଛାଡ଼ି ଦେଉଛନ୍ତି। ଆମେ ତ କିଛି ଲୋକ ଚାଲି ଚାଲି ଚାଲିଗଲୁ, ଆଉ ଘର ଲୋକ ଯେଉଁମାନେ, ଯାହାର ଟିକେ ଆଣ୍ଠୁର ଚାଲିବାର ବ୍ୟବସ୍ଥା ଖରାପ ଅଛି, ଯାହାର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ତ ସେମାନେ ସବୁ ଡାଇରେକ୍ଟ ସେଇଥିରେ ଉପରକୁ ବାହାରିଗଲେ। ଲବ ଏଇଠି ଦେଖନ୍ତୁ, ପାହାଡ଼ ଉପରେ କ'ଣ କରୁଛି। ବହୁତ ସାରା ଦୋକାନ ସେଠି ଥିଲା। ତ ଏଇଠି ରୋଡ଼ଟା ହେଉଛି ଡାଇରେକ୍ଟ ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ। ପାର୍କିଂ କଲା ପରେ ଆମେ ସମସ୍ତେ ସେ ପାହାଚ ଚଢ଼ି, ବାପରେ, ଏତେ ପାହାଡ଼ ଚଢ଼ି ଚଢ଼ି ଗୋଡ଼ ହାତ ପୁରା କ'ଣ ହେଇଯାଉଥାଏ। ଠାଏ ଠାଏ ଗଭର୍ଣ୍ଣମେଣ୍ଟ ତରଫରୁ ବସିବା ପାଇଁ ଗୋଟେ ସୁବିଧା କରିଛନ୍ତି। ଟିକେ ଟିକେ ଜାଗାରେ ଟୁରିଷ୍ଟ ମାନେ ନ ଚାଲି ପାଇଲେ ରହିକି ଟିକେ ରେଷ୍ଟ ନେଉଥାନ୍ତି। ଆମେ ବି ଟିକେ ବସିଲୁ। ଏମିତି ବାବାମାନେ ବସିଥାନ୍ତି, ମୁଁ ମୋର ଚାଲିଥାଏ। ବହୁତ କଷ୍ଟରେ ଉପରକୁ ଚଢ଼ି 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 ଗଲୁ। ବହୁତ ହାଲିଆ ବି ଲାଗିଲାଣି ସେତେବେଳକୁ। କେମିତି ଯାଇକି ଆମେ ପହଞ୍ଚିବୁ ଉପରେ, କେବଳ ସେଇ ଜିନିଷ ହିଁ ଆମେ ଭାବୁଥାଉ। ତ ଦେଖନ୍ତୁ, ଏ କେମିତି ଜଙ୍ଗଲ, ଏତେ ସୁନ୍ଦର ମନୋହର ଦୃଶ୍ୟ, ଭାରି ବଢ଼ିଆ ଲାଗୁଥାଏ। ଲବୁ ଆମର କାହାକୁ ଖାତିର ନ କରିକି ଆଗରେ ଆଗରେ ମାଡ଼ି ଚାଲିଛି ଦେଖନ୍ତୁ। କାରଣ ସିଏ ତା ମାମାକୁ ବି କହୁଛି, ଚାଲ, ମୁଁ ତୁମକୁ ନେଇଯିବି, ତୁମେ ଯଦି ଚାଲିପାରୁନ, ମୁଁ ତୁମକୁ ନେଇଯିବି। ଛୋଟ ଛୁଆ ନା, ତ ସେମାନଙ୍କର ଏକ୍ସାଇଟମେଣ୍ଟଟା ଟିକେ ଆମମାନଙ୍କଠୁ ଅଧିକ ବି ଥାଏ। ଲୋକମାନେ ଅଲରେଡ଼ି ଦର୍ଶନ କରିକି ଫେରିଲେଣି। ଏଇ ଗୋଟେ ମାଉସୀ ଦେଖନ୍ତୁ, ମୋ ଆଗରେ ଆଗରେ ଯାଉଛନ୍ତି, ସେ ଚାଲି ବି ପାରୁନାହାନ୍ତି। କ'ଣ କରିବା, ଏତେ ପାହାଚ ନା, ଚାଲିଲା ବେଳକୁ ବହୁତ ଜୋରେ ଗୋଡ଼ ହାତ କାଟୁଥାଏ। ତଥାପି ଧୀରେ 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 ଲବୁକୁ ଦେଖି ଦେଖି ଆମେ ବି ଭାବିଲୁ, ଆମେ ବି ଲବୁ ଭଳିଆ ଜଲ୍ଦି ଜଲ୍ଦି ଚାଲିକି ଉପରେ ପହଞ୍ଚିଯିବା। ତାପରେ ଆଉ ଅଳ୍ପ ବାଟ ଅଛି। ଆମେ ସେ ସିଡ଼ି ଗୁଡ଼ା ସବୁ ଚଢ଼ି ଚଢ଼ି, କ୍ରସ୍ କରି କରି ପାଖାପାଖି ପହଞ୍ଚି ଗଲାଣୁ। ବହୁତ ବଡ଼ ବଡ଼ ଗଛ ସବୁ ସେଠି ଥାଏ। ଲୋକମାନେ ସବୁ ଦେଖୁଥାନ୍ତି ସେ ଦୃଶ୍ୟ। ଆମେ ବି ଟିକେ ଦେଖିଲୁ। କିଛିଟା ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ସେଠି ଲେଖା ହେଇଥାଏ, ଟର୍ମସ୍ କଣ୍ଡିସନ୍ ଯେଉଁଗୁଡ଼ା ଟୁରିଷ୍ଟ ମାନେ ମାନିବାକୁ ବାଧ୍ୟ, ସେଗୁଡ଼ା ସବୁ ସେଠି ଗୋଟେ ନୋଟିସ୍ ବୋର୍ଡ଼ ମରା ହେଇଥାଏ। ଯାତ୍ରୀମାନଙ୍କୁ ଅବଗତ କରିବା ପାଇଁ କିଛିଟା ନୋଟିସ୍ ତାପରେ ଏଇଠି ଦେଖନ୍ତୁ, ପାଣି ଗୁଡ଼ା ଉପରୁ ଆସୁଥାଏ। ଝରଣାଟା ବୋଧେ ପାହାଡ଼ ଉପରୁ କେଉଁଠୁ ଆସୁଛି ଜଣା ନାହିଁ, କିନ୍ତୁ ପାଣି ଗୁଡ଼ା ଆସୁଥାଏ। ପାଣିର ସାଉଣ୍ଡ ବହୁତ ହି ବଢ଼ିଆ। ଏଠି ଗୋଟେ ବସିବା ପାଇଁ ଯାତ୍ରୀମାନଙ୍କ ପାଇଁ ସୁବିଧା କରାହେଇଛି। ପାଣି ଗୁଡ଼ା ଦେଖନ୍ତୁ। ତାପରେ ଏଇଠି ସମସ୍ତେ ଏକାଠି ଯିଏ ଯାହାର ଚପଲ ଜୋତା କାଢ଼ିକି ଉପରକୁ ଗଲେ। ଯାଉ ଯାଉ ଗୋଟେ ତାରିଣୀ ମନ୍ଦିରଟେ ଅଛି। ଆପଣ ଗଲେ ସେ ତାରିଣୀ ମନ୍ଦିର ଟିକେ ଦୀପଟେ ଲଗେଇଦେବେ। ଗୋଟେ ଭାଇନା ବସିଥିବେ, ତାଙ୍କଠୁ ଟିକେ ପାଦୁକ ପ୍ରସାଦ ପାଇକି ତାପରେ ଉପରକୁ ଯିବେ। କାହିଁ କେତେ ବର୍ଷର ପୁରୁଣା ଗଛ ଦେଖିବାକୁ ପାଇବେ ଆପଣ ସେ ପାହାଡ଼ ଉପର ମାନଙ୍କରେ। ତାପରେ ଉପରକୁ ଗଲା ପରେ ଆପଣ ସେଠି ପ୍ରସାଦ, ଭୋଗ, ଦୀପ, ଧୂପ ଯାହା କିଣିବା କଥା କିଣିବେ। ଅନେକ ଦିନ ତଳରୁ ଗୋଟେ ଗଛଟେ ଅଛି, ଯେଉଁଥିରେ କି ନିଜର ମାନସିକ ମନାସିକ ଯଦି ଆପଣମାନେ ସେଠି ବାନ୍ଧିଦେବେ, ତାହେଲେ କୁହନ୍ତି ଯେ ବହୁତ ଜଲ୍ଦି ଆପଣଙ୍କର ମନବାଞ୍ଛା ସବୁ ପୂରଣ ହେଇଯାଇଥାଏ। ସେଠି ଭୋଗରାଗ ଯାହା ବି ଆପଣ କିଣିବା କଥା କିଣିବେ। ସବୁ ପ୍ରକାରର ଭୋଗରାଗ ସେଠି ମିଳିବ ଆପଣଙ୍କୁ। ତାପରେ ଲୋକମାନେ ବସିବା ପାଇଁ ବି ଏମିତି ଠାଏ ଠାଏ ସୁବିଧା ହେଇଛି। ଯେଉଁମାନେ ଚାଲି ନ ପାରୁଥାନ୍ତି, କିଛି ବାଟ ଚାଲିକି ସେଠି ବସି ଯାଉଥାନ୍ତି। ଏ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପଞ୍ଚଲିଙ୍ଗେଶ୍ୱରର ଦୃଶ୍ୟ। ଲୋକମାନେ ଏଇଠି ଦୀପ ଲଗାଇବା ପାଇଁ ବହୁତ ସୁବିଧା ଥାଏ। ବହୁତ ଆଜି ଭିଡ଼ ଥିଲା। ଲୋକମାନେ ସବୁ ଲାଇନ୍ରେ ଥିଲେ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ତ ଦର୍ଶନ କରିବେ, ତାପରେ ଆପଣ ତଳକୁ ଯାଇକି ଗୋଟେ ପାହାଡ଼ଟେ, ଆପଣ ତ ଜାଣିଥିବେ, ଗୋଟେ ଝରଣାଟା ଆସୁଛି। ସେ ଝରଣା ଭିତରେ ପାଣି ଗୁଡ଼ା ଆପଣ ଦେଖିପାରିବେନି। ପାଞ୍ଚଟା ଲିଙ୍ଗ ବୁଡ଼ିକି ଥିବେ। ଆପଣ ଖୋଜି ଖୋଜି ତା ଭିତରେ ହାତ ମାରିକି ପାଞ୍ଚଟା ଲିଙ୍ଗକୁ ଦର୍ଶନ କରିବେ। ମନେ ମନେ ମାନସିକ ଆପଣଙ୍କର କହି ତାପରେ ପୂଜା କରି ଆସିବେ। ମାଉସୀ ଆମର ପୁରା ପ୍ରସ୍ତୁତ ହେଇଗଲେଣି ଭୋଗ ଡାଲା ନେଇକି। ଲବୁ ଏଠି ଆମର ଉପରେ ଗୋଟେ ଜଗନ୍ନାଥଙ୍କର ମନ୍ଦିର ଥିଲା, ଛୋଟ ମନ୍ଦିରଟେ। ସେଇଠି ଆସି ବାବାଙ୍କୁ ନମସ୍କାର ପ୍ରଣାମ କରି ଆଶୀର୍ବାଦ ନେଇ ଭୋଗ ଆଉ ଚନ୍ଦନ ଲଗେଇ ମୁଣ୍ଡରେ ମାରିଦେଲା। ତାପରେ ସେଠୁ ଖୁସିରେ ଖୁସିରେ ବାହାରି ଆସିଲା। ଏ ଦେଖନ୍ତୁ, ଚନ୍ଦନ ବି ଲଗେଇଦେଲା। ଚନ୍ଦନ ଲଗେଇ ଦେଇକି ତୁଳସୀ ପତ୍ର ଟିକେ ପାଦୁକ ଖାଇଦେଇ ଖୁସିରେ ଖୁସିରେ ଆସିଲା। ତାପରେ ଦେଖନ୍ତୁ, ଆମେ ତାପରେ ଉପରକୁ ଚାଲିଲୁ। ଉପରେ ମାନେ କୁହନ୍ତି ଯେ ଉପରେ ଗୋଟେ ଝରଣାଟେ ଅଛି। ତ ସବୁ ଲୋକ ଯାଉଥିଲେ, ତାକୁ ଦେଖି ଆମେ ବି ଚାଲିଲୁ। ବାପରେ, ଏତେ କଷ୍ଟ ଉପରକୁ ଯିବା। ସେ ଯେଉଁ ପାହାଡ଼ ହେଇଛି, ସେ ପାହାଡ଼ ମାନେ ଖାଲି ଗୋଡ଼ରେ ଆପଣ ଯିବେ ନା, ବହୁତ ଜୋରେ କାଟିବ। ଉପରକୁ ଗଲାବେଳକୁ ଦେଖି ଚାହିଁକି ଟିକେ ହୁସିଆରରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତଥାପି ଚାଲିଲୁ। ଗଲା ପରେ ଉପରକୁ ବହୁତ ବାଟ ଗଲୁ। ଯାଇ ଯାଇ ବୁଝିବାକୁ ପାଇଲୁ କିଛି ନାହିଁ। ଏଇଠି ଗୋଟେ ବାଟରେ ଆପଣଙ୍କର ମନ୍ଦିରଟେ ବି ପାଇବେ। ସେ ମନ୍ଦିରରେ ଶିବଙ୍କର ଭଜନ, ବହୁତ ସୁନ୍ଦର ସୁନ୍ଦର ଭଜନ ଲାଗିଥାଏ। ଏଇଟା ଦେଖନ୍ତୁ। ତାପରେ ଉପରକୁ ଆମେ ଆସିଲୁ। ଉପରକୁ ଆସିଲା ପରେ ଦେଖିଲୁ କିଛି ନାହିଁ ସେଠି। ଛୋଟିଆ ମନ୍ଦିରଟେ ଗୋଟେ ଥିଲା, ଦର୍ଶନ କଲୁ, ପୁଣି ବାଟେ ବାଟେ ଫେରି ଆସିଲୁ। ଏମିତି ଗୋଟେ ଗଳି ଭଳିଆ ହେଇଛି। ଗୋଟେ ମୋଟା ଲୋକ ହେଲେ ଜମା ବି ପଶିକି ଯାଇପାରିବେନି। ବହୁତ କଷ୍ଟରେ ଟିକେ ଏମିତି ଆପଣ ହୁସିଆର କରି ତା ଭିତରେ ପଶିକି ସେପଟକୁ ଯିବାକୁ ପଡ଼ିବ। ଏଇ ଦେଖନ୍ତୁ, କେତିକି ଜାଗା ଅଛି। ଏଇ ଜାଗା ଭିତରେ ଆପଣ ଗଳିକି ଆସିବାକୁ ପଡ଼ିବ। ଆସିବେ। ତାପରେ ଏଇଠି ତ ଆପଣଙ୍କର ପଞ୍ଚଲିଙ୍ଗେଶ୍ୱରର ମନ୍ଦିର ପରିସରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କେତେ ଲୋକ ଆସିଛନ୍ତି ଆଜି। ଏଇଠି ବୋଧେ କିଏ ଗୋଟେ ମନାସିକି ଏଠି ଗୋଟେ ଛେଳି, ବୋଦା ଯାହାକୁ କୁହନ୍ତି, ତାଙ୍କୁ ଛାଡ଼ି ଦେଇକି ଯାଇଥିଲା। ଲୋକମାନେ ତାକୁ ବହୁତ ପତ୍ର, ଯିଏ ଯାହା ଭୋଗ ସବୁ ଖାଇବାକୁ ଦେଉଥାନ୍ତି। ସିଏ ବି ଖୁସିରେ ଖୁସିରେ ଖାଉଥାଏ। ଏ ଦେଖନ୍ତୁ। ତାପରେ ସେ ବି ପାଖରେ ଲୋକମାନଙ୍କ ପାଖକୁ ଆସିକି ଭୋଗ ମାଗୁଥାଏ। ଲୋକମାନେ ବି ଖୁସିରେ ଖୁସିରେ ତାଙ୍କୁ ଭୋଗ ଖାଇବାକୁ ଦେଉଥାନ୍ତି। ତାପରେ ଆମେ ସେଠି କିଛି ସମୟ ବସିଲୁ, କାହିଁକି ନା ପାହାଚ ଚଢ଼ି ଚଢ଼ି ପୁରା ଥକି ଯାଇଥିଲୁ। କିଛି ସମୟ ବସିଲୁ, ତାପରେ ପୁଣି ଆଉ ଥରେ ଆମେ ଫେରି ଆସିଲୁ। ଏଇଟା ହେଉଛି ଦୃଶ୍ୟ ତାଙ୍କର ଗେଟ୍ର। ତାପରେ ସେ ଯେଉଁ ଭୋଗ କରିକି ଆଣିଥିଲୁ, ଯେଉଁ ମାଉସୀଙ୍କ ପାଖରୁ ନେଇଥିଲୁ, ତାଙ୍କୁ ଦେଲୁ। ସେ ତାଙ୍କର ସେ ମନ୍ଦିରର ଭୋଗ ପ୍ରସାଦକୁ ସବୁ ଗୋଟେ ପଲିଥିନରେ କଭର କରିକି ଆମକୁ ଦେଇଦେଲେ। କିଛିଟା ପାଟର ଜିନିଷ ସେଠି ବି ଥିଲା। ଆମେମାନେ ଟିକେ ଦେଖିଲୁ, ଆମକୁ ବି ଭଲ ଲାଗୁଥାଏ। ଏ ଦେଖନ୍ତୁ, ଦେଖିଲୁ। ତାପରେ ତାକୁ ଧରିକି ବାଟେ ବାଟେ ଘର ଅଭିମୁଖେ ଯାତ୍ରା କଲୁ। ଆସୁ ଆସୁ ରାତି ହେଇଯାଇଥାଏ। ବାଡ଼ରେ ଟିକେ ରହି ଚାହା ଫାହା ପିଇଲୁ। ତାପରେ ପାଗଟା ବି ବହୁତ ଥଣ୍ଡା ଥାଏ। ସିଧା ଫେରି ଆସିଲୁ ଆମେ ଭୁବନେଶ୍ୱର। ଆସୁ ଆସୁ ରାତି 10ଟା ହେଇଗଲାଣି। ତାପରେ ଫେରିକି ଆରାମସେ ଖାଇ ପିଇକି ଆମେ ଶୋଇଗଲୁ। ଏଇ ଦେଖନ୍ତୁ।